ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ଉଠି ସବୁ ମାଛ ଆଣିକି ଦୋକାନରେ ଟ୍ରେରେ ସଜେଇ ଦେଲି। ଜିଅନ୍ତା ମାଛ ପୁରା ଖେଳୁଛନ୍ତି। ନେକ୍ସଟ, ମୋର ଭିଡ଼ିଓକୁ ଯିଏ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ କରି ଆସିବ, ତାଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିବ। ରୂପଚାନ୍ଦି ମାଛ କାଟିକି ସକାଳୁ ବଇନି କରିଦେଲି। ତାପରେ ରୋହି ମାଛ 2 କିଲିଆ କାଟି ଭାଇଙ୍କୁ ଫଟାଫଟ ଦେଇଦେଲି। ପୁଣି ଗୋଟେ ରୂପଚାନ୍ଦି ମାଛ ମୁଁ ଭାଇଙ୍କୁ କାଟିକି ଦେଇଦେଲି। ନେକ୍ସଟ, ଦିଦି ଜଣକ ଆସିଥିଲେ, 3 କିଲିଆ ରୋହି ଗୋଟେ ତାଙ୍କୁ ଓଜନ କଲି। ଓଜନ କରି ଫଟାଫଟ କାଟିକି ଦେଇଦେଲି। ଦିଦିଙ୍କୁ ଦେଇ ସାରିଲା ପରେ ନେକ୍ସଟ ଭାଇ ଜଣକ ଆସିଲେ, ଛୋଟ ରୋହି ଗୋଟେ କାଟିକି ଫଟାଫଟ ଦେଇଦେଲି। ନେକ୍ସଟ, ରୂପଚାନ୍ଦି ମାଛ ଅଧ କିଲୋ ନବାକୁ ଗୁଡୁ ଆସି ଯାଇଥିଲେ। ଗୁଡୁକୁ ଫଟାଫଟ କାଟିକି ଦେଇଦେଲି। ନେକ୍ସଟ, ଆମ ପାଖକୁ ଏ ଭାଇ ଛୋଟ ରୋହି ଗୋଟେ ନେଇ ଯାଇଥିଲେ, ଜିଅନ୍ତା ରୋହି। ଦେଢ଼ କିଲିଆ ରୂପଚାନ୍ଦି କାଟି ଭାଇଙ୍କୁ ଫଟାଫଟ ଦେଇଦେଲି। ନେକ୍ସଟ, ଆମର ଭାଇକୁ ମୁଣ୍ଡ ଦେଇକିନା ତାଙ୍କୁ କହିଲି ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ବୋଲି। ନେକ୍ସଟ, ଆମ ପାଖକୁ ଆସି ଯାଇଥିଲେ ଭାଇ ଜଣକ, 2.5 କିଲୋ ମାଛ ତାଙ୍କୁ କାଟି ଫଟାଫଟ ଦେଇଦେଲି। ନେକ୍ସଟ, ଜିତୁ ଭାଇ ପୁରୀରୁ ଆସି ପହଞ୍ଚି ଯାଇଥିଲେ। ମାଛ ନେଲା ବେଳେ ହାଏ କଲା ବେଳେ ତାଙ୍କ ମାଛଟା ଗଳି ପଇଲା। ସିଏ ହସୁଛନ୍ତି। ଆଉ ଛୁଆ ଜଣକ ଆମ ମାଛକୁ ଆଟାକ୍ କରିବ ବୋଲି ଦେଖୁଥିଲା। ତାପରେ ତାକୁ ମାଛ ଦେଇଦେଲି। ନେକ୍ସଟ, ଭାଇ ଜଣକୁ ମାଛ କାଟି ତାଙ୍କୁ 1.5 କିଲୋ ମାଛଟା କାଟି ଦେଇଦେଲି। ନେକ୍ସଟ, ଭାଇ ଜଣଙ୍କୁ ଜଳଙ୍ଗ କାଟି ମାଛ ଦେଇଦେଲି। ମୋର ଏତିକି ମାଛ ଆଉ ରହିଗଲା। ମୋ ଭିଡ଼ିଓକୁ ଯିଏ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Thank you.